ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି ଯେ କି ବିନା ଡିବିଟି ଦ୍ୱାରା ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବନି। ସୁଭଦ୍ରା ଟଙ୍କା ଏମିତି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେତେକ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ତେଣୁ ଆପଣମାନେ କ'ଣ କରନ୍ତୁ, ଡିବିଟିଟାକୁ ବର୍ତ୍ତମାନ ଚେକ୍ କରନ୍ତୁ। ଆଜିକାଲି କ'ଣ ହେଉଛି ନା, ପ୍ରାୟ ସମସ୍ତଙ୍କର ଦୁଇ ତିନିଟା ଆକାଉଣ୍ଟ ଅଛି। ସେ ଯାଇକି ଦେଇ ଦେଉଛନ୍ତି, ରେଜିଷ୍ଟ୍ରେସନ୍ କଲାବେଳେ ଆକାଉଣ୍ଟ ନମ୍ବର ଗୋଟେ ଦେଇ ଦେଉଛନ୍ତି ନା। ଯେତେବେଳେ ସିଏସ୍ ସେଣ୍ଟର ବାଲା ପଚାରୁଛି, ଜନସେବା କେନ୍ଦ୍ର ବାଲା, "ତୁମେ ଡିବିଟି କରିଛ ନା?" "ଡିବିଟି? ହଁ, ମୁଁ ଯାଇକିରି ଆକାଉଣ୍ଟ ଖୋଲିଲା ବେଳେ ଆଧାର କାର୍ଡ଼ ଦେଇଥିଲି, ଫୋନ୍ ନମ୍ବର ଦେଇଥିଲି, ସବୁ ହେଇଥିବ।" ସିଏ କ'ଣ କରୁଛି? ଆପ୍ଲାଏ କରିଦେଉଛି। ଆପ୍ଲାଏ କରିଦେଉଛି, କିନ୍ତୁ ଆପଣଙ୍କର ଡିବିଟି ହେଇଛି କି ନାହିଁ ସିଏ ବି ଜାଣୁନି। ସିଏ କ'ଣ କରିବ? ସିଏ ତ ଏତେ ଲୋକଙ୍କର ଫର୍ମ ପକାଇବ ନା, ସିଏ ତା'ର କାମ କରୁଛି। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଲା, ଆପଣଙ୍କ ବ୍ରାଞ୍ଚକୁ ଯିବେ, ସେଇଟା ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ, ଆଧାର ସିଡ଼ିଂ, ଆପଣଙ୍କ ଆଧାର ନମ୍ବର ସାଙ୍ଗେ ଆପଣଙ୍କ ଆକାଉଣ୍ଟ ନମ୍ବରର ସିଡ଼ିଂ ହେଇକି ନାହିଁ। ତେଣୁ ସେଇଟାକୁ ପ୍ରଥମେ ଚେକ୍ କରନ୍ତୁ। ଯେଉଁଥିରେ ଆଧାର ସିଡ଼ିଂ ଥିବ, ସେଇ ଗୋଟିକ ଆପଣ ପଇସା ଆସିବ। ଆମର ସେଇଟା କୁହନ୍ତି ଆଧାର ସିଡ଼ିଂ, ଆଧାର ବେସ୍ ବା। ବର୍ତ୍ତମାନ ଆଉ କୌଣସି ବ୍ୟାଙ୍କ ନମ୍ବର ନେଉନାହାନ୍ତି, କିଛି ନେଉନାହାନ୍ତି କି ଆଇଏଫ୍ଏସ୍ସି କୋଡ଼୍, ଏଗୁଡ଼ା କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ଆଧାର ସାଙ୍ଗେ ଆପଣ ନମ୍ବର, ବ୍ୟାଙ୍କ ନମ୍ବରଟା ଯଦି ସିଡ଼ିଂ ହେଇଛି, ଆପଣ ଆଧାର ନମ୍ବର ଦେଇଦେଲେ ଆପଣଙ୍କୁ ପେମେଣ୍ଟଟା ମିଳିଯିବ। ତେଣୁ ଏମିତି ବହୁତ ମା ଭଉଣୀମାନଙ୍କର ଭୁଲ ଅଛି ନା, କିଛି କିଛି ଲୋକ ଅନଲାଇନ୍ ମୋବାଇଲ ବିଷୟରେ ଭଲକି ଜାଣିନ୍ତି ପିଲା, ସେମାନେ ନିଜେ କରିଦେଉଛନ୍ତି। ଚେକ୍ କରିକିରି ମୋବାଇଲରେ ଚେକ୍ କରିଦେଉଛନ୍ତି, ଷ୍ଟାଟସ୍ ଜାଣିଯାଉନ୍ତି, ମୋର ହେଇନି, ଯାଇ କରିଦେଉଛନ୍ତି। କିନ୍ତୁ ଏମିତି ଅନେକ ପୁରା 90% ଲୋକ ଅଛନ୍ତି ଯେ କି ସେ ୟା ବିଷୟରେ କିଛି ଅଜ୍ଞ, ମାନେ କିଛି ଜାଣିନାହାନ୍ତି। ତେଣୁ ସିଏ କ'ଣ କରିବେ? ସିଏ କ'ଣ କରୁଛନ୍ତି ନା, ଯିଏ ସିଏ ସେଣ୍ଟରକୁ ଯାଉଛନ୍ତି, ଫର୍ମଟା ପକାଇ ଦେଇକି ଆଇଲେ, "ହଁ, ଠିକ୍ ଅଛି, ମୋର ଯାଇକିରି ଆପ୍ଲାଏ ହେଇଗଲା।" ଦେଖିଲା ବେଳକୁ ପଇସା ଆସୁନି। ଫେଣି ଯାଇ ପଚାରନ୍ତି, "ଭାଇ, ମୋର କାହିଁ ପଇସା ଆସିଲାନି? ତାର ଆଇଲା, ଆର ଆଇଲା, ମୋର କାହିଁ ଆଇଲାନି?" ସିଏ କ'ଣ ତମର ଠିକା ନେଇକି ବସିଛି ତମର ଆଇଲାନି? ସିଏ କ'ଣ ତାର କାର୍ଯ୍ୟ କରିଥିଲା, କିନ୍ତୁ ତମର ଦାୟିତ୍ୱ ହେଉଛି ତମେ ଖାଲି ତମେ ଟିକେ ବ୍ୟାଙ୍କକୁ ଯିବ, ତମର ଡିବିଟି ଲିଙ୍କ, ଆଧାର ସିଡ଼ିଂ ହେଇଛି କି ନାହିଁ, ଫୋନ୍ ନମ୍ବର ଅଛି କି ନାହିଁ, ସବୁ ଗୋଟି ଗୋଟି ଟିକେ ଚେକ୍ କରିଦେବ। ଚେକ୍ କରିଦେଲେ ତମର ଏଇଟା ତ ତାର କ'ଣ, ଜନସେବା କେନ୍ଦ୍ରରେ ଏଇଟା ଖାଲି ସେ ଖାଲି ତମର ଆପ୍ଲାଏ ଫର୍ମ କରିଦେବ। ସେ କରିଦେଲା ପରେ ସେ ଡାଟାଟା ପଳେଇଲା ଗଭର୍ଣ୍ଣମେଣ୍ଟ ପାଖକୁ। ତେଣୁ ଆଉ ତାର ଆଉ କିଛି କାର୍ଯ୍ୟ ନାହିଁ, ଏତେ ତାର ରୋଲ୍ କିଛି ନାହିଁ। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଉଛି, ଆପଣମାନେ ଆପଣଙ୍କ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କକୁ ଯିବେ। ମୋର ଆଧାର ସିଡ଼ିଂ ଅଛି କି ନାହିଁ, ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି ଆକାଉଣ୍ଟ। କ'ଣ ପ୍ରାୟ ଲୋକଙ୍କର ରହୁଛି ନା, ପଇସା ଯାହା ଅଛି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ସେମିତି ବର୍ଷ ବର୍ଷ ପଡ଼ିରହୁଛି। ତ ସେ ଆକାଉଣ୍ଟ କ'ଣ ହେଇଛି? ଡେଡ଼୍ ହେଇଯାଇଛି। ତେଣୁ ସେ ଆକାଉଣ୍ଟକୁ ପଇସା ଆସିବନି। ତେଣୁ ସେଇଟାକୁ କ'ଣ ଆକ୍ଟିଭ୍ କରିବାକୁ ପଡ଼ିବ। ଆକାଉଣ୍ଟ ଆକ୍ଟିଭ୍ ଅଛି, ଆଧାର ସିଡ଼ିଂ ହେଇଛି ନାହିଁ। ପ୍ରାୟ ଲୋକଙ୍କର ବି ଆଧାର ସିଡ଼ିଂ ହେଇକି ଅଛି, କିନ୍ତୁ ଆକ୍ଟିଭ୍ ନାହିଁ। ତାହେଲେ କ'ଣ ପଇସା ଆସିବନି। ତେଣୁ ଡିବିଟି ତ୍ରୁଟି ଯୋଗୁଁ ପ୍ରାୟ ଲୋକଙ୍କର ପଇସା ଫେରିଯାଇଛି। ତେଣୁ ଆପଣମାନେ ଏଥିରେ କୌଣସି ବ୍ୟସ୍ତ ନ ହୋଇ ଆପଣଙ୍କ ବ୍ୟାଙ୍କ ପାଖକୁ ଯାଇ ଆପଣଙ୍କର ଆଧାର ସିଡ଼ିଂ କରନ୍ତୁ। ଇ କେୱାଇସି ଯଦି ପଡ଼ୁଛି, ଦିଅନ୍ତୁ। ଦେଇକି ଆପଣଙ୍କର ସବୁ ଠିକ୍ଠାକ୍ ଡାଟା କଲା ପରେ ମନକୁ ଦେଖିବେ, ଅଟୋମେଟିକ୍ ପଇସା ଆସିବ ଭାରି। ଆପଣମାନେ କ'ଣ କୁହନ୍ତି, ଯାଇକି ଜନସେବା କେନ୍ଦ୍ରକୁ ଯାଇ କୁହନ୍ତି, "ଆରେ ଭାଇ, ମୋର ପକାଇଥିଲି, ମୋର କାହିଁ ପଇସା ଆଇଲାନି? ଅମୁକ ଲୋକର ଆଇଛି ଭାରି।" ଆରେ, ତାର ଆସିଲା, ତାର ଠିକ୍ ଡାଟା ଅଛି। ତମର ନଥିବ ବୋଧେ, ଭୁଲଭାଲ ଥିବ, କ'ଣ ମିସମାସ୍ ଥିବ। ତମେ ତମେ ବର୍ତ୍ତମାନ ତମ ଡାଟା ଗୁଡ଼ା, ଡକୁମେଣ୍ଟ ଗୁଡ଼ା ଠିକ୍ କର। ଡକୁମେଣ୍ଟ ଠିକ୍ ହେଇଗଲେ ଅଟୋମେଟିକ୍ ପଇସା ଆସିବ। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ କହିଛି ପଇସା ଦେବ। ତେଣୁ ତମର କ'ଣ, ସିଏ କ'ଣ ତମର ଶତ୍ରୁ? ସିଏ ତମ ତାର କ'ଣ ମିତ୍ର ନା? ତମର ଡକୁମେଣ୍ଟରେ କିଛି ଭୁଲ ଅଛି, ଯାହାଫଳରେ ତମକୁ କିଛି ସୁବିଧା ମିଳିବା ପୂର୍ବରୁ ସେଇଟା କ'ଣ ଫେରିଯାଉଛି। ତେଣୁ ଆପଣମାନେ ଆପଣଙ୍କ ଡକୁମେଣ୍ଟଟାକୁ ପ୍ରଥମେ ଚେକ୍ କରନ୍ତୁ। ଚେକ୍ କରିକିରି ଆପଣ ସେଇଟାକୁ ବର୍ତ୍ତମାନ ଭେରିଫାଏ କରନ୍ତୁ। କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଅଟୋମେଟିକ୍ ଆସିବ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଜନସେବା କେନ୍ଦ୍ର ବାଲା, ଏମାନଙ୍କ କିଛି କାମ ନାହିଁ। ସିଏ ଖାଲି ଆପଣ ଫର୍ମ ଆପ୍ଲାଏ କରିଦେଲେ। ଆପଣଙ୍କର ଦାୟିତ୍ୱ ହେଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଫୋନ୍ ନମ୍ବର ସବୁ ଲିଙ୍କ ଅଛି ନାହିଁ, ଆଧାର ସିଡ଼ିଂ ଅଛି ନାହିଁ, ମ୍ୟାପିଂ ହେଇକି ନାହିଁ, ଏଗୁଡ଼ା ସବୁ ଆପଣଙ୍କ ଦାୟିତ୍ୱ ହେଲା, ଆପଣ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କ ଏ ଆକାଉଣ୍ଟଟାକୁ ପଇସା ଆସିବ। ତେଣୁ ଆମର ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ବିଷୟରେ କହିଛନ୍ତି ଯେ କି ବିନା ଡିବିଟିରେ ଆପଣଙ୍କୁ ପଇସା ଜମା ମିଳିବ ନାହିଁ। ତେଣୁ ବାଧ୍ୟ ହୋଇ ଆପଣ ଡିବିଟି କରିବାକୁ ବାଧ୍ୟ, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ସିକ୍ୟୋର ପଇସା ଆସିବ। କୌଣସି ଥାର୍ଡ଼ ପାର୍ଟି ଏଠି ଇଣ୍ଟରଫିୟର କରିପାରିବେ ନାହିଁ। ପଇସା ବାଟ ମାରଣା ହେଇଯାଉଛି। ତେଣୁ ସେ କହନ୍ତି, ଡିବିଟି ନିହାତି ଦରକାର। ଆପଣଙ୍କ ଯଦି ନ ହେଇଛି, ଆପଣ ନିଜ ବ୍ୟାଙ୍କକୁ ଯାଇକିରି, ଆଧାର କେନ୍ଦ୍ରକୁ ଯାଇକିରି ଆପଣଙ୍କ ଡକୁମେଣ୍ଟ ଠିକ୍ କରନ୍ତୁ। କଲା ପରେ ଆପଣଙ୍କୁ ପଇସା, ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଧୀରେ ସ୍ଥିର ଭାବରେ ସମସ୍ତ କାର୍ଯ୍ୟ କରନ୍ତୁ। ତେଣୁ ଏଇଭଳି ଭାବରେ ସମସ୍ତ ତଥ୍ୟ ରଖି ଆପଣମାନଙ୍କର କାର୍ଯ୍ୟ କରନ୍ତୁ। ଯଦି ଆମର ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। Thank you. ଜୟ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।